ପିଲାମାନେ କେମିତି ଅଛ? ଆଶା କରେ ସମସ୍ତେ ନିଶ୍ଚୟ ଭଲରେ ଥିବ। ସୁପ୍ରଭାତ ପିଲାମାନେ, ଆଜି ଆମେ ପାଠ 37 ବ ପ୍ଲସ୍ ଧ ଦନ୍ତେଶ ପ୍ଲସ୍ ଫ ସ୍ଫ ଦ ପ୍ଲସ୍ ଗ ବିଷୟଟିକୁ ପଢ଼ିବା। ତୁମେମାନେ ମନ ଦେଇ ଶୁଣ, ଘରେ ଏହିପରି ଭାବରେ ପଢ଼ିବା ପାଇଁ ଅଭ୍ୟାସ କର। କ୍ଷରେ ହର୍ଷୌକାର କ୍ଷୁ ଧ କ୍ଷୁବ୍ଧ, ସ୍ତବ୍ଧ ସ୍ତବ୍ଧ, ଲବ୍ଧ ଧ ନ ଲବ୍ଧ ଧନ, ସ୍ଫଟରେ ହର୍ଷେକାର ଟି କ ସ୍ଫଟିକ, ସ୍ଫ ହର୍ଷୌ ସ୍ଫୁ ଟ ନରେ ଆକାର ନା ୱଙ୍କଙ୍କ ସ୍ଫୁଟନାଙ୍କ, ବରେ ହର୍ଷେଇ ବି ସ୍ଫ ଓକାର ସ୍ଫୋ ରଣ ବିସ୍ଫୋରଣ, ମରେ ହର୍ଷୌ ମୁ ଦ୍ଗର ମୁଦ୍ଗର, ହର୍ଷୌ ଉଦ୍ଗ ଦୀର୍ଘଇକାର ର ଫଳା ଦ୍ଗ୍ରି ବ ଉଦ୍ଗ୍ରୀବ, ଅ ୱଙ୍କଙ୍କ ହର୍ଷୌକାର ଙ୍କୁ ରରେ ଓକାର ରୋ ଦ୍ଗ ମ ଅଙ୍କୁରୋଦ୍ଗମ, ଜରୋଦ୍ଗବ ସିଂହ ଜଣେ ମଲ୍ଲବୀର। ସେ ପ୍ରତିଦିନ ମୁଦ୍ଗର ବୁଲାଇ ବ୍ୟାୟାମ କରେ। ସେ ବଳୁଆ ବୋଲି ଖୁବ୍ ବାହାସ୍ଫୋଟ ମାରେ। ଥରେ ସେ ମଲ୍ଲଯୁଦ୍ଧରେ ହାରିଯିବାରୁ କ୍ଷୁବ୍ଧ ହୋଇ ଏକ ନିସ୍ତବ୍ଧ ଜଙ୍ଗଲକୁ ଚାଲିଗଲା। ବିଷୟଟିକୁ ଘରେ ବଡ଼ ପାଟିରେ ଠିକ୍ ଭାବରେ ଉଚ୍ଚାରଣ କରି ପଢ଼। ଥ୍ୟାଙ୍କ ୟୁ।